ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଶ୍ରୀ ପ୍ରଭୁ ଯୀଶୁ ଜୀବନ ଦେଲେ ଆନନ୍ଦ ଦେଲେ କେଡ଼େ ମହାନ ସେ ଅଟନ୍ତି। ଶ୍ରୀ ପ୍ରଭୁ ଯୀଶୁ ଜୀବନ ଦେଲେ ଆନନ୍ଦ ଦେଲେ କେଡ଼େ ମହାନ ସେ ଅଟନ୍ତି। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଦୀପ ପରି ଜଳିବ ଧରା ବୁକେ ଆଲୋକ ଦେବ। ଖ୍ରୀଷ୍ଟଙ୍କ ମଣ୍ଡଳୀ ଦୀପ ପରି ଜଳିବ ଧରା ବୁକେ ଆଲୋକ ଦେବ। ସେ ଆଲୋକରେ ସାରା ଜଗତ ଚମକି ଯିବ। ସେ ଆଲୋକ ଜଳୁଥିବ। ସେ ଆଲୋକରେ ସାରା ଜଗତ ଚମକି ଯିବ। ସେ ଆଲୋକ ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। पवित्र आत्मा ज्ञान कथा कहती सत्य पथे से नियंती। पवित्र आत्मा ज्ञान कथा कहती सत्य पथे से नियंती। सदा सर्वदा संगरे रही चेतना देई यीशुଙ୍କ पासे नियंती। सदा सर्वदा संगरे रही चेतना देई यीशुଙ୍କ पासे नियंती। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ। ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ ହୀରା ପରି ଜଳୁଥିବ।